हेलो गाइस मैंने हेलो गाइस हैदराबाद और इधर लोग भाई ଗାଡ଼ି ମଧ୍ୟ ଓହ୍ଲାଉନାହାନ୍ତି ତାକୁ ମଧ୍ୟ ପେଲିକି ନେଉଛି କାମ କରାହଉଛି କାମ କିଛି ମଧ୍ୟ ବାହାରି ଆସିକି ରେଷ୍ଟ ମଧ୍ୟ ପନ୍ଦର ନେଇକି କୋଡ଼ିଏ ଆସିବେ। ମିନିଟ୍ ଅଛି ପୁରା ଟପ୍ ଉପରେ ଲାଇକ୍ କରିବେ ସେୟାର ସକାଳ 9 କରିବେ ବଜେ ଆମ ଆମକୁ 5:30 ଆସିବାକୁ ପଡ଼ିବ। ଦେଖିପାରିବେ ଆଜ୍ଞା ମଧ୍ୟ ହେଇଗଲା ଯେ ଆସିକି ଗାଡ଼ି କିଛି ରଖିବେ ଦେଖିପାରିବେ ଏଇଟା ଡଷ୍ଟ ହେଉଛି ଡଷ୍ଟ ମଧ୍ୟ ନିଆହେଉଛି ଗାଡ଼ିରେ ତଳରୁ ଉଠାଇକି ନିଆହେଉଛି ପୁରା ଡଷ୍ଟ ପୁରା ଦରଜ ବହିବାକୁ କାମ ପଡ଼ୁଛି ମଧ୍ୟ ଦେଖିବାକୁ ଆପଣ କାମ କରାହଉଛି। 15 ଫ୍ଲୋର ଉପରେ ଅଛୁ ଆମେ ପୁରା ବାହାର ତଳରୁ ଗାଡ଼ିରେ ସବୁ ଆସୁଛି କାମ ମାଲ କରିବାର ଅଛି। ଉଠାଯାଉଛି ଉପରକୁ ଯାଉଛି ଲୋକମାନେ ଚାଲିକି ଚର୍ଚ୍ଚା ଇଚ୍ଛା ଆଉ ଏବେ ଆସିପାରିବା ହାଇଦ୍ରାବାଦ ଏଇଟା ଆମର ଠେଲା ଗାଡ଼ି ମୁସାପେଟ ଠେଲା ହେଉଛି। ଚନ୍ଦନନଗର ଏଇଟା ଲୋକାଲ 15 ଟ୍ରେନରେ ଫ୍ଲୋର ଆସିପାରିବେ ବିଲ୍ଡିଂ ଯେଉଁ ବି ଏଠି କାମ କରିବାକୁ କରାହଉଛି। ଇଚ୍ଛା ଓଡ଼ିଶା କାମ ଲୋକ ତ କରିବା ବହୁତ ଭିତରେ ଏଠି ସପୋର୍ଟରେ ଅଛନ୍ତି ହାଇଦ୍ରାବାଦ ଆଉ କାମ ମଧ୍ୟ କରିବାକୁ କୋର୍ଟଟା ଆଗରୁ ମଧ୍ୟ ଅଛନ୍ତି ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ କାମ ମଧ୍ୟ ଭାରି ବହୁତ କଷ୍ଟ କାମ ମଧ୍ୟ କରିବାର ଶକ୍ତି ମଧ୍ୟ ଥିବାକୁ ପଡ଼ିବ ଯଦି କାମ ଭୁଲ ହେଇଯିବ ଠିକାଦାର ମଧ୍ୟ ଧରିଦେବେ ରାଧା ଯାଉଛି ତଳକୁ ଓହ୍ଲିକି ସେ ଖାଇବାକୁ ମଧ୍ୟ ଯାଉଛି ଭୋକ ହେଇଗଲା ସେ ମଧ୍ୟ ଜାଣିପାରୁନି କାମ ମୁଇଁ କ'ଣ ପାଇଁ ଆଇଲି ଏଇଟା ହେଉଛି ହାଇଦ୍ରାବାଦ ସିଟି ଲୋକାଲ ଏରିଆ ଚନ୍ଦନନଗର ଏଠାରେ ବିଲ୍ଡିଂ ଓ ପାର୍କ ମଧ୍ୟ ସେପଟେ ଅଛି ଏଇଟା ହେଉଛି ବଙ୍ଗଲୋ ଲିଙ୍ଗମପାଲି ଅଛି ଆଗକୁ ଏଇଠି ଯାହା ହେଲେ ମଧ୍ୟ କାମ ଚାଲୁଛି ଏବେ ବିଲ୍ଡିଂ ତଳରୁ ନୂଆ କାମ ମଧ୍ୟ ଷ୍ଟାର୍ଟିଂ ହେଉଛି ଏଠି ଲୋକମାନେ ବହୁତ ଲୋକ ଖଟିକି ଅଛନ୍ତି ଆମର ଓଡ଼ିଆ ଭାଇମାନେ ଆଉ ତେଲୁଗୁ ଲୋକମାନେ ମଧ୍ୟ ଅଛନ୍ତି ଏଇଠି ବହୁତ କାମ କରି ମଧ୍ୟ ଖଟିକି ଅଛନ୍ତି ହାଇଦ୍ରାବାଦରେ କାମ ମଧ୍ୟ ଭଲ ପରିଶ୍ରମ ମଧ୍ୟ ସବୁଦିନ କରିବାକୁ ପଡ଼ିବ କାମ କଷ୍ଟ ପଇସା ଅଧିକ ଏହା ସେଠି କାମ କରିବାର ନିୟମ ଏଠି ଯେଉଁ ଲୋକମାନେ ମଧ୍ୟ କାମ କରୁଛନ୍ତି ଆଗରୁ ତାଙ୍କେ ମଧ୍ୟ କହୁଛନ୍ତି ଏଠି ବହୁତ ପଇସା କେତେ ଆଉ କାମ ମଧ୍ୟ ସୁଟ୍ କରିବାକୁ ପଡ଼ିବ 8 ଘଣ୍ଟା ଡ୍ୟୁଟି 12 ଘଣ୍ଟା ଡ୍ୟୁଟି 12 କି 8 ଘଣ୍ଟା ଏହା କରିବାକୁ ପଡ଼ିଥାନ୍ତି ଏଇଟା ରଧା ଖାଇକି ଆସିକି ଆହୁରି ଚଢ଼ୁଛି କାମ ଉପରେ ଯାଉଛି ସିଏ ମଧ୍ୟ କାମ କରିକି ପୁରା ଦୁର୍ବଳ ହେଇଗଲା 15 ଦିନ ଜ୍ୱର ପଡ଼ିଲା ହେଲେ ମଧ୍ୟ ଆହୁରି କାମକୁ ଆସିବାକୁ ପଡ଼ୁଛି ଘରର ପରିସ୍ଥିତି ଯାହା ଅଛି ବାପି ସେ ମଧ୍ୟ ପୁରା ଟେନସନ୍ରେ ଚାଲିଛି ଏହା ରଘୁ ଗାଁ ଛାଡ଼ି ଆସି ଏଠି ମିସ୍ତ୍ରୀ ହେବା ପାଇଁ ଆଶା ରଖିଥିଲା ଏହା ତା'ର ସ୍ୱପ୍ନ ଥିଲା ହେଲେ ସିଏ ଅଧୁରା ହେଇଗଲା ତା'ର କାମ ଆଉ ସେ ଗାଁ ପଳେଇଲା ଏହା ହାଇଦ୍ରାବାଦରେ ଏଇଟା ଜଙ୍ଗଲ ଟି ଏଇଟା ସେପଟ ଲିଙ୍ଗମପାଲି ସେପଟ ଅଛି ଏଠାରେ ସବୁ ପୁରା କାଚରା କାଚରା ଦେଖିପାରିବେ ପୁରା କାଚରା ହେଇକି ଅଛି ଏଠି
ଏଇଠି ମୁଁ 2 ଦିନ ରହିଲି ପୁରା ମଜା